ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ତୁ ମୋ ଆଖିର ତାରା ଦେଖିବାକୁ ପାଇବେ। ପାର୍ଟି ସରିଲା ବେଳେ ବବ୍ଲି ଉପରକୁ ଚାଲି ଯାଉଥିଲେ ଆଉ ତରୁଣ କହିଲେ, ରହିଯାଅ ସମସ୍ତେ ଏଇଠି, ମୁଁ ସମସ୍ତଙ୍କୁ କିଛି ଗୋଟେ କହିବା ପାଇଁ ଚାହୁଁଛି। ତ ସମସ୍ତେ ଠିଆ ହେଲା ଟାଇମ୍ରେ ତରୁଣ କହିଲେ, ଦାଦା ତମେ ଚାହୁଁଥିଲ ନା ମୁଁ ଲାଇଫ୍ରେ ଗୋଟେ ପାର୍ଟନର ଆସୁ ବୋଲି, ତ ମୁଁ ମୋ ପାର୍ଟନରକୁ ବାଛି ସାରିଛି, ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁଛି। ତ ସେଇଟା ତପସ୍ୟାକୁ କହିଲେ, ୟୁ ଆର୍ ମ୍ୟାରେଜ୍ ମି, ତ ତପସ୍ୟା ଆଇ ଲଭ୍ ୟୁ, ମୁଁ ତୁମକୁ ବହୁତ ଭଲ ପାଏ। ତ ଏ କଥା ଶୁଣିକି ବବ୍ଲି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ତପସ୍ୟା ବହୁତ ଖୁସି ହୋଇଗଲେ ମନେ ମନେ।